ବୃଦ୍ଧାବସ୍ଥା। ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ସେ ତାଙ୍କର ପୁଅ ବୋହୂଙ୍କ ସହିତ ସହରରେ ରହିବାକୁ ଗଲେ। ତାଙ୍କର ବୟସ ଅନୁସାରେ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ତାଙ୍କର ହାତ ଥରୁଥିଲା ଏବଂ ତାଙ୍କ ବହୁତ କମ୍ ଦେଖାଯାଉଥିଲା। ସେ ଗୋଟିଏ ଛୋଟ ଘରେ ରହୁଥିଲେ। ତାଙ୍କର ଗୋଟିଏ ଛୋଟ 4 ବର୍ଷର ନାତିଟିଏ ମଧ୍ୟ ଥିଲା। ସେମାନେ ସମସ୍ତେ ସାଙ୍ଗ ହୋଇ ଖାଇବା ଖାଉଥିଲେ। ହେଲେ ବୃଦ୍ଧାବସ୍ଥା କାରଣରୁ ତାଙ୍କୁ ଖାଇଲା ବେଳେ ବହୁତ କଷ୍ଟ ହେଉଥିଲା। ତାଙ୍କର ହାତ ମଧ୍ୟ ଥରୁଥିଲା। କେତେବେଳେ ଖାଦ୍ୟ ହାତରୁ ଖସି ତଳେ ପଡ଼ି ଯାଉଥିଲା ତ କେତେବେଳେ ହାତରୁ କ୍ଷୀର ଉଛୁଳି ତଳେ ପଡ଼ି ଯାଉଥିଲା। ଏହିଭଳି ଭାବରେ ତାଙ୍କର ପୁଅ ବୋହୂ କିଛି ଦିନ ପର୍ଯ୍ୟନ୍ତ ଏସବୁ ଜିନିଷ ସହ୍ୟ କରିଲେ। କିନ୍ତୁ ପରେ ତାଙ୍କର ବାପାଙ୍କର ଏହିସବୁ କାର୍ଯ୍ୟ ଲାଗି ସେ ତାଙ୍କ ଉପରେ ବିରକ୍ତ ହେବାକୁ ଲାଗିଲେ। ତାଙ୍କ ପୁଅ କହିଲେ, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆଉ ତାଙ୍କର ବୋହୂ ମଧ୍ୟ ତାଙ୍କ ପୁଅ କଥାରେ ରାଜି ହୋଇଗଲେ ଏବଂ କହିଲେ, ଆଉ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ଆମର ସବୁ ଜିନିଷ ଏମିତି ନଷ୍ଟ ହେବାକୁ ଦେବା। ତା ପରଦିନ ଯେତେବେଳେ ଖାଇବାର ସମୟ ହେଲା ତ ତାଙ୍କର ପୁଅ ଗୋଟିଏ ପୁରୁଣା ଟେବୁଲ ଘର ଗୋଟିଏ କୋଣରେ ରଖିଦେଲେ। ଏବେ ସେହି ବୁଢ଼ା ବାପାକୁ ଏକୁଟିଆ ସେହିଠାରେ ବସି ଖାଇବାକୁ ହେବ। ଏମିତିକି ତାଙ୍କର ଖାଇବା ବାସନ ମଧ୍ୟ ବଦଳାଇ ଦେଲେ। ଆଉ ତାଙ୍କୁ ଗୋଟିଏ କାଠର ବାସନରେ ଖାଇବାକୁ ଦେଲେ, କାରଣ ତାଙ୍କ ହାତରୁ ବାସନ ଖସି ତଳେ ପଡ଼ି ଭାଙ୍ଗି ଯାଉଥିଲା। ଆଉ ସେମାନେ ଆଗ ଭଳି ଆରାମରେ ବସି ଖାଉଥିଲେ। ଆଉ ଯେତେବେଳେ ସେ ତାଙ୍କ ଆଡ଼କୁ ଚାହୁଁଥିଲେ ତାଙ୍କ ଆଖିରେ ଲୁହ ଦେଖୁଥିଲେ। କିନ୍ତୁ ଏହା ପରେ ମଧ୍ୟ ତାଙ୍କ ପୁଅ ବୋହୂଙ୍କର ହୃଦୟ ଟିକେ ହେଲେ ବି ତରଳୁ ନଥିଲା। ସେମାନେ ତାଙ୍କର ଛୋଟରୁ ଛୋଟ ଭୁଲ ହେଲେ ବହୁତ କଥା କହୁଥିଲେ। ସେହିଠାରେ ବସିଥିବା ତାଙ୍କର 4 ବର୍ଷର ନାତି ମଧ୍ୟ ଏହିସବୁ ଘଟଣା ଦେଖୁଥିଲା, ଆଉ କିଛି କହୁନଥିଲା। ଗୋଟିଏ ଦିନ ରାତିରେ ଖାଇବା ପୂର୍ବରୁ ସେହି ଛୋଟ ପୁଅଟିକୁ ତାର ମା ବାପା ତଳେ ବସି କିଛି କରୁଥିବାର ଦେଖିଲେ। ତାର ବାପା ପଚାରିଲେ, ପୁଅ ତୁମେ ଏଠି ବସି କ'ଣ କରୁଛ? ପିଲାଟି ସରଳତାର ସହିତ କହିଲା, ବାପା ମୁଁ ତ ଆପଣ 2 ଜଣଙ୍କ ପାଇଁ କାଠର ବାସନ ତିଆରି କରୁଛି, କାରଣ ମୁଁ ଯେତେବେଳେ ବଡ଼ ହୋଇଯିବି ତୁମେମାନେ ଏହି ବାସନରେ ଖାଇବା ଖାଇପାରିବ। ଏତିକି କହି ସେ ପୁଣି ତାର କାମରେ ଲାଗିଗଲା। କିନ୍ତୁ ଏହି କଥା ତାର ମା ଓ ବାପାଙ୍କ ଉପରେ ଗଭୀର ପ୍ରଭାବ ପକାଇଲା। ତାଙ୍କର ମୁହଁରୁ ଗୋଟିଏ ହେଲେ ବି ଶବ୍ଦ ବାହାରିଲା ନାହିଁ, ଆଉ ଆଖିରୁ ଧାର ଧାର ଲୁହ ବାହାରିବାକୁ ଲାଗିଲା। ସେ 2 ଜଣ କିଛି ନ କହି ସବୁ ବୁଝି ସାରିଥିଲେ ଯେ ଏବେ ତାଙ୍କୁ କ'ଣ କରିବାର ଅଛି। ସେହି ରାତିରେ ସେ ତାଙ୍କ ବାପାଙ୍କର ପାଖକୁ ଗଲେ ଆଉ ତାଙ୍କର ଏମିତି ଖରାପ ବ୍ୟବହାର ପାଇଁ ସେମାନେ ତାଙ୍କଠାରୁ କ୍ଷମା ମାଗିଲେ। ସେହି ଦିନଠାରୁ ସେମାନେ ସମସ୍ତେ ମିଳିମିଶି ଖାଇବା ଖାଇଲେ ଏବଂ ଖୁସିରେ ଚଳିବାକୁ ଲାଗିଲେ।